हेलो एवरीवन वेलकम टू आवर चैनल। आज आमे पृथ्वीर प्रमुख धर्म विषय रे आलोचना करिबा। आम देश रे विभिन्न जातिर विभिन्न वर्गर एवं विभिन्न धर्मर लोक माने बसवास करिथांती। मनीषर व्यक्तिगत तथा गोष्ठीगत विस्मयकर अनुभूतिर रूप ही कौन ना धर्म। ଏହା କେତେକ ବିଶ୍ୱାସ ଏକ ନିର୍ଦ୍ଦିଷ୍ଟ ପ୍ରଥା ନିର୍ଦ୍ଦିଷ୍ଟ ସଦାଚାର ଓ ଲୋକାଚାର ଅନୁମୋଦିତ ବିଶ୍ୱାସ। ଧର୍ମ ମଣିଷର ଜୀବନ ପ୍ରସାରୀ ବା ମା ଗର୍ଭରେ ସୃଷ୍ଟିଠାରୁ ଶ୍ମଶାନ ପର୍ଯ୍ୟନ୍ତ ବ୍ୟାପି ରହିଛି ବା ବ୍ୟାପ୍ତ। ମଣିଷ ବିଶ୍ୱାସ କରେ ଯେ ଧର୍ମ ମଣିଷ ଜୀବନର ଲକ୍ଷ୍ୟ ପ୍ରାପ୍ତିରେ ସାହାଯ୍ୟ କରିଥାଏ। ଧର୍ମ ସମନ୍ୱୟ ଓ ଏକତା ପାଇଁ ସାହାଯ୍ୟ କରିଥାଏ। ଧର୍ମ ଏକ ସମ୍ବେଦନଶୀଳ ଓ ଆବେଗ ଉଦ୍ଦୀପକ ବିଷୟ, ଯାହାକି ଧାର୍ମିକ ବିଶ୍ୱାସ ଓ ପ୍ରଥା ଗୋଷ୍ଠୀର ସାମାଜିକ ବିଶ୍ୱ ଦୃଷ୍ଟି ଓ ଚିରାଚରିତ ରୀତିକୁ ବହୁମାତ୍ରାରେ ରୂପ ଦେଇଥାଏ। ପୃଥିବୀର ପ୍ରତ୍ୟେକ ସମାଜରେ ନିଜ ନିଜର ଧର୍ମ ବିଶ୍ୱାସ, ଧର୍ମବିଧି ଏବଂ ଅନୁଷ୍ଠାନ ଅଛି। ତନ୍ମଧ୍ୟରୁ ଆମେ ପୃଥିବୀ ଇତିହାସର ଦୁଇଟି ମୁଖ୍ୟ ଧର୍ମ ବିଷୟରେ ଆଲୋଚନା କରିବା। ଗୋଟିଏ ହେଲା ଖ୍ରୀଷ୍ଟ ଧର୍ମ ଓ ଅନ୍ୟଟି ହେଲା ଇସଲାମ ଧର୍ମ। ତେବେ ପ୍ରଥମେ ଦେଖିବା ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମ ପ୍ରଥମେ ଦେଖିବା ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମ ବିଶ୍ୱର ଏକ ମହତ୍ତ୍ୱପୂର୍ଣ୍ଣ ଧର୍ମଧାରା ବୋଲି କୁହାଯାଏ। ଖ୍ରୀଷ୍ଟ ଧର୍ମ ଈଶ୍ୱରଙ୍କ ପ୍ରେରଣାରେ ପ୍ରକଟ ହୋଇଥିବା ଧର୍ମର ଅନ୍ତର୍ଭୁକ୍ତ। ଦୈବୀ ପ୍ରେରଣାରୁ ପ୍ରାପ୍ତ ଧର୍ମ ଉପଦେଶ ସଂଗୃହୀତ ପବିତ୍ର ଗ୍ରନ୍ଥ ବାଇବେଲ। ଖ୍ରୀଷ୍ଟ ଧର୍ମରେ ଯେଉଁ ପବିତ୍ର ଗ୍ରନ୍ଥ ଥିଲା ତାକୁ କୁହାଯାଉଥିଲା ବାଇବେଲ। ବାଇବେଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଓଲ୍ଡ ଟେଷ୍ଟାମେଣ୍ଟ ଓ ନ୍ୟୁ ଟେଷ୍ଟାମେଣ୍ଟ। ନ୍ୟୁ ଟେଷ୍ଟାମେଣ୍ଟରେ ଯୀଶୁଙ୍କର ଜୀବନୀ, ତାଙ୍କର ନୀତିବାଣୀ ଓ ତାଙ୍କ ଏପଷ୍ଟଲ ବିଷୟରେ ଆଲୋଚନା କରାଯାଇଛି। ତା ସହିତ ବା ଶିଷ୍ୟମାନଙ୍କ କାର୍ଯ୍ୟକଳାପର ବର୍ଣ୍ଣନା ରହିଛି। କେଉଁଥିରେ ନା ନ୍ୟୁ ଟେଷ୍ଟାମେଣ୍ଟରେ ଯୀଶୁଙ୍କ ଜୀବନୀ, ତାଙ୍କର ନୀତିବାଣୀ, ତାଙ୍କର ଏପଷ୍ଟଲ ଏବଂ ତାଙ୍କ ଶିଷ୍ୟମାନଙ୍କର କାର୍ଯ୍ୟକଳାପର ବର୍ଣ୍ଣନା ରହିଛି। ନ୍ୟୁ ଟେଷ୍ଟାମେଣ୍ଟରେ ପ୍ରଥମ 4ଟି ଧର୍ମ ପୁସ୍ତକରେ କଥିତ ଯୀଶୁଙ୍କ ଜୀବନ, ମୃତ୍ୟୁ ଓ ପୁନଃଜାଗରଣ ଗସ୍ପେଲ ରୂପେ ପ୍ରସିଦ୍ଧ। ବାଇବେଲ ହେଉଛି ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥ। ଯୀଶୁ ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା, କିନ୍ତୁ ଏ ଧର୍ମର ମୂଳ ଇହୁଦୀୟ ପରମ୍ପରା ଉପରେ ଆଧାରିତ। ଆଜକୁ ପ୍ରାୟ 21 ବର୍ଷ ପୂର୍ବେ ଐତିହାସିକ ପୁରୁଷ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। 33 ବର୍ଷର ସ୍ୱଳ୍ପ ଜୀବନକାଳ ମଧ୍ୟରେ ସେ ଅଦ୍ଭୁତପୂର୍ବ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କର ବାଲ୍ୟ ଜୀବନ ରହସ୍ୟମୟ ଥିଲା। ସାମାଜିକ ଜୀବନର ଶେଷ 3 ବର୍ଷରେ ସେ ନିଜ ଶିଷ୍ୟମାନଙ୍କୁ ସତ୍ ପଥରେ କିପରି ଚାଲିବେ, ଈଶ୍ୱରଙ୍କୁ ଖୁସି କରିବା ବାଟ ଦେଖାଇଥିଲେ। ତତ୍ ସଙ୍ଗେ ସଙ୍ଗେ ତା ସହିତ ଦୁଃଖୀଙ୍କ ଦୁଃଖକୁ କେମିତି ଉପଶମ କରାଯାଇପାରିବ ବା ସେମାନଙ୍କୁ କିପରି ସେବା କରିବା ସେ କଥା ମଧ୍ୟ ଶିକ୍ଷା ଦେଇଥିଲେ। ତାଙ୍କ ଜୀବନର ସବୁଠାରୁ ମୁହୂର୍ତ୍ତପୂର୍ଣ୍ଣ ବିଷୟ ହେଉଛି ତାଙ୍କ ଶିଷ୍ୟଙ୍କ ମଧ୍ୟରେ ବିଶ୍ୱାସ ଯେ ଯୀଶୁଙ୍କ କ୍ରୁଶବିଦ୍ଧ ମୃତ ଶରୀରକୁ କବର ଦେବାର 3 ଦିନ ପରେ ସେ ପୁନଃ ଉତ୍ଥିତ ହୋଇ ତାଙ୍କର ଶିଷ୍ୟ ଅନୁଗାମୀମାନଙ୍କୁ 40 ଦିନ ମଧ୍ୟରେ ଅନେକ ଥର ଦୃଶ୍ୟ ହେଲେ ଏବଂ ଉଦ୍ଦେଶ୍ୟ ସମ୍ପାଦନ କରି ଶିଷ୍ୟମାନଙ୍କୁ ଧର୍ମ ପ୍ରଚାରକ ରୂପେ ଅଭିହିତ କରି ସ୍ୱର୍ଗକୁ ଆରୋହଣ କରିଥିଲେ। ଯୀଶୁଖ୍ରୀଷ୍ଟ ନିଜକୁ ଈଶ୍ୱରଙ୍କ ପୁତ୍ର ଏବଂ ବ୍ୟବହାରରେ ପାପୀକୁ କ୍ଷମା ପ୍ରଦାନ କରିବା ତାଙ୍କର କ୍ଷମତା ବୋଲି ଦାବି କରୁଥିଲେ। ଉପରୋକ୍ତ କାରଣରୁ ଇହୁଦୀୟ ଧର୍ମଗୁରୁମାନେ ବିରକ୍ତି ପ୍ରକାଶ କରିଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗାମୀମାନେ ଯୀଶୁଙ୍କୁ ହିଁ ଈଶ୍ୱର ବୋଲି ବିଶ୍ୱାସ କଲେ। ସେଥିପାଇଁ ଖ୍ରୀଷ୍ଟ ଧର୍ମ ବିଶ୍ୱାସରେ ମୌଳିକ ସିଦ୍ଧାନ୍ତ ଯେ ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ମଣିଷ ଓ ସତ୍ୟ ଈଶ୍ୱର। ତାପରେ ଦେଖିବା ଯୀଶୁଙ୍କ ଜୀବନୀ।
ହିବ୍ରୁମାନଙ୍କ ଧର୍ମଗ୍ରନ୍ଥରେ ଯୀଶୁଙ୍କୁ ମସିହା ବା ତ୍ରାଣକର୍ତ୍ତା ବା ତାଙ୍କୁ କୁହାଯାଏ ମୁକ୍ତିଦାତା ରୂପେ ପରିଗଣିତ କରାଯାଇଛି। ଅନ୍ୟ ଏକ ହିବ୍ରୁ ଗ୍ରନ୍ଥ ତାଳମରେ ଯୀଶୁଙ୍କୁ ନାଜାରେଥର ଅଧିବାସୀ ବୋଲି ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା ହୋଇଛି। ଜୁନିୟର ପ୍ଲିନି ଏବଂ ସେଣ୍ଟ ପଲଙ୍କ ଲେଖାରେ ଯୀଶୁଙ୍କ ଜୀବନୀର କେତେକ ସୂଚନା ଅଛି। ହିବ୍ରୁମାନଙ୍କ ବିଶ୍ୱାସରେ ହେରୋଡଙ୍କ ଜୁଡ଼ିଆ ରାଜ୍ୟ ଶାସନ କାଳରେ ଯୀଶୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ବିଷୟରେ ସଠିକ୍ ସୂଚନା ପ୍ରାପ୍ତ ହୋଇନାହିଁ। ବିଜ୍ଞ ଐତିହାସିକଙ୍କ ମତରେ ସେ ଖ୍ରୀଷ୍ଟପୂର୍ବ 6ରେ ବା ରୋମୀୟ ବର୍ଷ 748ରେ ଜନ୍ମଗ୍ରହଣ କରିଥିଲେ। କେବେ ନା ଖ୍ରୀଷ୍ଟପୂର୍ବ 6 ବା ରୋମୀୟ ବର୍ଷରେ 748ରେ ସେ ଜନ୍ମଗ୍ରହଣ କରିଥିଲେ। ଲ୍ୟୁକଙ୍କ ରଚନାନୁସାରେ ରୋମ୍ ଦେଶରେ ସମ୍ରାଟ ତିବେରିୟସଙ୍କ ଶାସନର 15 ବର୍ଷ ପୂର୍ଣ୍ଣ ସମୟରେ ଯୀଶୁଙ୍କ ବୟସ 30 ବର୍ଷ ହୋଇଥିଲା। ଖ୍ରୀଷ୍ଟପୂର୍ବ 28 ବା 29ରେ ତାଙ୍କ ଶାସନର 15 ବର୍ଷ ଅର୍ଥାତ୍ ଯୀଶୁଙ୍କୁ ସେ ସମୟରେ 30 ବର୍ଷ ଏବଂ ତଦାନୁସାରେ ଯଦି ଦେଖାଯାଏ ତାହେଲେ ଯୀଶୁଙ୍କ ଜନ୍ମ ବର୍ଷ ଖ୍ରୀଷ୍ଟପୂର୍ବ 1 କିମ୍ବା ଖ୍ରୀଷ୍ଟପୂର୍ବ 2। ଏସବୁ ବିରୋଧାଭାସ ସତ୍ତ୍ୱେ ଖ୍ରୀଷ୍ଟପୂର୍ବ 4 ଯୀଶୁଙ୍କୁ ଜନ୍ମ ବର୍ଷ ବୋଲି ବିଜ୍ଞମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯୀଶୁଙ୍କ ଜନ୍ମସ୍ଥାନ ନିର୍ଣ୍ଣୟରେ ବାଦ ବିବାଦ ଅଛି। ମେଥ୍ୟୁ ଏବଂ ଲ୍ୟୁକଙ୍କ ମତରେ ଯୀଶୁ ଜୁଡ଼ିଆ ରାଜ୍ୟ ଅନ୍ତର୍ଗତ ଜେରୁଜେଲମ ଠାରୁ 5 ମାଇଲ ଦୂର ବେଥଲହାମଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ମେରୀ ଓ ପିତାଙ୍କ ନାମ ଯୋସେଫ ଥିଲା। ଯୀଶୁଙ୍କର ମାତାଙ୍କ ନାମ ଥିଲା ମେରୀ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଯୋସେଫ। ସେମାନେ ନାଜାରେଥ ଗ୍ରାମର ମୂଳ ବାସିନ୍ଦା ଥିଲେ, କିନ୍ତୁ ଜୀବନ ଜୀବିକା ଅନୁସନ୍ଧାନରେ ବେଥେଲହାମ ପହଞ୍ଚିଥିଲେ ଏବଂ ସେଇଠି ସେମାନଙ୍କ ପୁତ୍ର ଯୀଶୁ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ଯୀଶୁଙ୍କ ପିତାମାତା ବେଥେଲହାମର ଏକ ଘୋଡ଼ାଶାଳରେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ କାଳରେ ଯୋସେଫ ବେଥେଲହାମରୁ ସପରିବାର ମିଶରକୁ ଯାଇଥିଲେ। ଅର୍ଥାଭାବରୁ ଯୀଶୁଙ୍କ ପିତା ନିଜ ପୁତ୍ର ପାଇଁ ଆନୁଷ୍ଠାନିକ ଶିକ୍ଷାଦାନର ବ୍ୟବସ୍ଥା କରିପାରିନଥିଲେ। ତେଣୁ ସେ ହିବ୍ରୁମାନଙ୍କ ଉପାସନା ବା ଧର୍ମଶିକ୍ଷା କେନ୍ଦ୍ରରେ ଧର୍ମଶାସ୍ତ୍ର ଅଧ୍ୟୟନ କରିଥିଲେ। ଧର୍ମଗୁରୁଙ୍କ ବାଣୀ ଓ ଶିକ୍ଷା ବାଳକ ଯୀଶୁଙ୍କ ଜୀବନ ଶୈଳୀକୁ ସବୁବେଳେ କ'ଣ କରିଥିଲା ନା ଅନେକାଂଶରେ ପ୍ରଭାବିତ କରିଥିଲା। ରାଜା ହେରୋଡଙ୍କ ମୃତ୍ୟୁ ପରେ ମିଶରରୁ ଯୋସେଫ ସପରିବାରର ନିଜ ସ୍ଥାନ ନାଜାରେଥକୁ ଫେରି ଆସିଥିଲେ। ଯୀଶୁ ତାଙ୍କର ବାଲ୍ୟ ଜୀବନ ନାଜାରେଥରେ କାଟିଥିଲେ, ତେଣୁ ତାଙ୍କ ପରିଚୟ ନାଜାରେଥରୁ ଯୀଶୁ ହୋଇଥିଲା। ବିଶ୍ୱାସ ଅନୁସାରେ ତାଙ୍କର ବାଲ୍ୟକାଳରେ ସେ ବାଲ୍ୟ ବନ୍ଧୁମାନଙ୍କୁ ଅନେକ ଚମତ୍କାର ଦେଖାଇଥିଲେ। ସେ ଅନେକ ସ୍ଥାନ ଯଥା କ'ଣ ନା ଗାଲିଲି, ଜୁଡ଼ିଆ ଓ ତତ୍ ନିକଟସ୍ଥ ଅଞ୍ଚଳକୁ ଯାତ୍ରା କରିଥିଲେ। ଲୋକେ ଯୀଶୁଙ୍କ ଆକର୍ଷଣକାରୀ ପ୍ରତିଭାରେ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ମେସିହା ବୋଲି ଆଖ୍ୟା ଦେଇଥିଲେ। କାହାକୁ ନା ଯୀଶୁଙ୍କୁ ଲୋକମାନେ ତାଙ୍କର ଯେଉଁ ଆକର୍ଷଣୀୟ ପ୍ରତିଭା ଥିଲା ସେଇ ଆକର୍ଷଣୀୟ ପ୍ରତିଭାକୁ ଦେଖି ବା ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କ ନାଁ ବା ତାଙ୍କୁ ଆଖ୍ୟା କରିଥିଲେ ମେସିହା ବୋଲି। ସେ ଲୋକପ୍ରିୟ ହେଲେ ଏବଂ ତାଙ୍କର ଅନୁଗାମୀ ଓ ପ୍ରଶଂସକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯୀଶୁ 30 ବର୍ଷ ବୟସରେ ଗାଲିଲିରୁ ଜୋର୍ଡାନ ପହଞ୍ଚି ଜନ ନାମକ ଏକ ପ୍ରଚାରକଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେ ସମୟରେ ଜନ୍ ତାଙ୍କର ବାଣୀରେ ମୁକ୍ତିଦାତା, ମେସିହା ବା ତ୍ରାଣକର୍ତ୍ତାଙ୍କ ନିକଟ ଭବିଷ୍ୟତରେ ଆଗମନ କଥା ଭବିଷ୍ୟବାଣୀ କରୁଥିଲେ। ଯୀଶୁଙ୍କ ଅଲୌକିକ ଗୁଣ ଦେଖି ତାଙ୍କର ଅନୁଗାମୀ ପ୍ରଶଂସକ ନିଜର ପ୍ରିୟ ତ୍ରାଣକର୍ତ୍ତା ବା ମୁକ୍ତିଦାତା ପଦାର୍ପଣ କଲେ ବା ପହଞ୍ଚିଥିଲେ ବୋଲି ଦୃଢ଼ ବିଶ୍ୱାସ କଲେ। ଯୀଶୁଙ୍କ ନିକଟତମ ଶିଷ୍ୟ ମଧ୍ୟରେ କିଏ ଥିଲେ ନା ପିଟର, ଜନ୍ ତେମସ୍ ଏବଂ ଏନଡ୍ରୁ
एमाने थिले अन्यतम तांकर प्रिय शिष्य भावरे बा निकटतर जो माने थिले। जीशु लोकप्रिय हेबा देखि इहुदी पूजक माने सह्य करि पारिले नाही। जेतेबेले जीशु लोकप्रिय हेले सेतेबेले इहुदीर पूजक माने आउ सही पारिले नाही। सेमाने जीशु को ईश्वरद्रोही और सामाजिक राजनैतिक अपराधी व्यक्ति बोली घोषणा कले। तांको विरुद्धरे अनेक मिथ्या आरोप आनी तत्कालीन रोम नगर रे शासक पोनटियस पिलेट को सम्मुख रे न्याय विचार पई उपस्थापना कले। प्रथमे पोन्टियस पिलेट जीशुंकर कार्यकलाप बा राजद्रोह बोली स्वीकार करिनथिले। सेतेबेले हिब्रू माने प्रतिवाद करी कहिले जदि से दंड न दियंती ताहाले रोम सम्राट तिबेरियस सीजर को जणाइबे। शेषरे पोनटियस पिलेट हिब्रू मानक प्रभाव और चापरे जीशु को प्राणदंड आदेश देइथिले। जीशु को शुक्रवार दिन ख्रीष्टाब्द 29 रे मुंड और हाथ रे क्रूसविद्ध करागला। केबे ना शुक्रवार दिन ख्रीष्टाब्द 29 रे मुंड और हाथ रे क्रूसविद्ध करागला। क्रूसविद्ध समय रे जीशु घातक मानक उद्देश्य रे भगवान को प्रार्थना करथिले। कोन कहिथिले ना हे पिता एमानंकु क्षमा कर कारण एमाने कौन करुछंती जानती नाही। ये थिला आजिर विषय वस्तु। जदि वीडियोटी भल लगी थाए ता लाइक करंतु, फ्रेंड मानक सहित शेयर करंतु। जदि चैनल को सब्सक्राइब करिना हंती चैनल को नुआ आसीचंती प्रथमे चैनल को सब्सक्राइब करिनंतु जहा फल रे कि आपण मानक पाखरे हमर नुआ वीडियो रो नोटिफिकेशन पहुंची परिबो। थैंक यू।